କରନ୍ତି? ଦେଖୁଛି ଦିଦି, 25 ବର୍ଷ ହେଇଗଲାଣି, ସବୁ ଝାପ୍ସା ଦେଖାଗଲାଣି। ପିଲାମାନେ ରୌପ୍ୟ ଜୟନ୍ତୀ ପାଳୁଛନ୍ତି। ପିଲାମାନେ କ'ଣ ଆମକୁ ଆଜି ଯାଏ ମନେ ରଖିଥିବେ? ମନେ ରଖିବେନି। ଦେଖନ୍ତୁ ପିଲାମାନେ କ'ଣ କହୁଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ ତ ଗୁରୁଙ୍କ କୃପା। ଗୁରୁ ସର୍ବତ୍ର ପୂଜ୍ୟତେ। ଗୁରୁ ପରମାତ୍ମା, ଗୁରୁ ଈଶ୍ୱର, ଗୁରୁ ଚିରବନ୍ଦନୀୟ, ଗୁରୁ ପରମ ପୂଜ୍ୟ, ଗୁରୁ ଦେବତୁଲ୍ୟ। ହେ ଗୁରୁ, ଆମେ ଆପଣଙ୍କର ଚରଣାଶ୍ରିତ। ଶିକ୍ଷା ହିଁ ଅଜ୍ଞାନରୁ ଜ୍ଞାନର ପଥ। ଶିକ୍ଷା ହିଁ ବିକାଶର ମୂଳ ମନ୍ତ୍ର। ଶିକ୍ଷା ହିଁ ଧର୍ମ। ଶିକ୍ଷା ହିଁ ଗତି, ମୁକ୍ତି, ଶକ୍ତି ଓ ପ୍ରଗତିର ମାର୍ଗ। ବିଦ୍ୟା ଜ୍ଞାନର ସାଗର। ବିଦ୍ୟା ଉନ୍ନତିର ଆଧାର। ବିଦ୍ୟା ହିଁ ଅନ୍ଧାରରୁ ଆଲୋକର, ଅଶାନ୍ତିରୁ ଶାନ୍ତିର, ଶାସ୍ତିରୁ ମୁକ୍ତିର, ଜୀବନରୁ ମୋକ୍ଷର ପ୍ରଗତି ପଥ। ବିଦ୍ୟାଳୟ ମୋର ପ୍ରଥମ ମନ୍ଦିର, ମୋର ପ୍ରଗତିର ଦ୍ୱାର, ମୋ ବିଦ୍ୟାଳୟ, ମୋ ପ୍ରିୟ ବିଦ୍ୟାଳୟ, ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟ। ମୋର ପ୍ରିୟ ଶିକ୍ଷକ ମାନେ, ସ୍କୁଲର ସମସ୍ତ ଷ୍ଟାଫ ମାନେ, ସ୍କୁଲର ପ୍ରାଙ୍ଗଣ, ବିଦ୍ୟାଳୟର ଖେଳ ପଡ଼ିଆ, ଏ ସମସ୍ତ ପାଇଁ ଆମେ ଗର୍ବିତ। ସ୍କୁଲର ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଶିଶୁ ଦିବସ, ସାଧାରଣତନ୍ତ୍ର ଦିବସ, ଏ ସବୁର ସ୍ମୃତି ଓର ଅନୁଭୂତି। ଆମେ ଶାନ୍ତି ଥିବା ସବୁଠୁ ଅମୂଲ୍ୟ ସମ୍ପତ୍ତି। ମୋ ବିଦ୍ୟାଳୟର ଖେଳକୁଦ, ପ୍ରାର୍ଥନା ସଭା, ଲାଇବ୍ରେରୀ, ପଡ଼ିଆରେ ଘାସ ବଛା, କ୍ଲାସ ବାହାରେ ନିଲଡାଉନ, ଛୁଟି ଦିନରେ ଏକ୍ସଟ୍ରା କ୍ଲାସ, କ୍ଲାସରେ ରକେଟ ଫିଙ୍ଗା, ବର୍ଷାରେ କାଗଜ ଡଙ୍ଗା, ବାଡ଼ି ଡିଆଁ ଖେଳ, ଗିଲି ଦଣ୍ଡା ଖେଳ, ଲୁଚା ଲୁଚି, ଦୌଡ଼ା ଦୌଡ଼ି, କ୍ଲାସରେ ହୋ ହାଲ୍ଲା, ଆଉ ତା ସାଙ୍ଗରେ ସାର ମାନଙ୍କ ମାଡ଼, ଗେଟ୍ ବାହାରେ ଭିକାରୀ ମଉସାର ବୁଟ ଭଜା, ଛୁଟି ବେଳ କୋଳାହଳ, କେତେ ମଜୁଦାର ଥିଲା ସେ ସବୁଦିନ, ଆମେ କଣ କେବେ ଭୁଲି ପାରିବା? ସ୍ୱର୍ଗ ଲୋକଗାମୀ ବିନୋଦ ସାରଙ୍କ ମୁଚୁକି ମୁଚୁକି ହସ, ନରେଶ ସାରଙ୍କ ଡାଇଲଗ, ସନ୍ତୋଷ ସାରଙ୍କ ସାଇନ୍ସ ଏକ୍ସପେରିମେଣ୍ଟ, ପଣ୍ଡିତ ସାରଙ୍କ ପାଟି ବୁଲେଇ ଶ୍ଳୋକ ଉଚ୍ଚାରଣ, ଅଲେଖ ସାରଙ୍କ ସ୍ନେହ, ଗଣେଶ ସାରଙ୍କର ହୋମୱାର୍କ, ପବିତ୍ର ସାରଙ୍କ ଛାଟ, ସରୋଜିନୀ ଦିଦିଙ୍କର କାନମୁଡ଼ା, ଦେବଲୋକଗାମୀ ସୁଧାକର ସାରଙ୍କ ପାନଖିଆ ହସ, ବଡ ଦିଦିଙ୍କର ଘୋଡ଼ା ମୁହାଁ ଡାକ, ଅଭୟ ସାରଙ୍କର ଏ ବ୍ୟାକ୍ ବେଞ୍ଚର୍ସ, ଗେଟେଇ ଦିଦିଙ୍କ ଗୀତ, ହେମନ୍ତ ସାରଙ୍କ ବେଞ୍ଚ ଉପରେ ଛିଡ଼ା କରାଇବା, ଦିବଂଗତ ଶିକ୍ଷକ ଲଳିତ ସାରଙ୍କ ସରୁ ଚଟଗଣି, ସନ୍ତୋଷ ଭାଇଙ୍କର କୋଶ୍ଚିନ୍ ପେପର ବଣ୍ଟା, ଡିଲୋ ଭାଇଙ୍କର ସ୍ୱଚ୍ଛତା ମିଶନ, ଛୁଟି ବେଳେ ଜର୍ମାନୀ ଭାଇଙ୍କ ଘଣ୍ଟି ବଜାଇବା, ନନ୍ଦଦିନ୍ଦିଙ୍କ ଆକଟ, ପିଟି ସାରଙ୍କର ଫିଟନେସ୍ ପାଇଁ ପ୍ରେରଣା, ଦିବଂଗତ ହିନ୍ଦୀ ସାରଙ୍କ ଅଧୋତି ପିନ୍ଧା ଚାଲି, ଜୟ ପିବିକେ ହାଇସ୍କୁଲ, ଜୟ ଭାରତ, ଜୟ ହିନ୍ଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଜୟ।